ରାଜ୍ୟରେ ଥିବା ସମସ୍ତ ପୁରାତନ ଏୟାରଷ୍ଟ୍ରିପ୍ଗୁଡ଼ିକର ବିକାଶ ନିମନ୍ତେ ବର୍ତ୍ତମାନ ସମୟରେ ସରକାର ସୁଚିନ୍ତିତ ପଦକ୍ଷେପ ନେବା ସହିତ ସହଯୋଗ ଯୋଗାଇ ଦେଉଛନ୍ତି। କିନ୍ତୁ ରାଜ୍ୟର ଏକ ପୁରାତନ ତଥା ନୟାଗଡ଼ ଜିଲ୍ଲାର ସର୍ବପୁରାତନ ଏୟାରଷ୍ଟ୍ରିପ୍ ରୂପରେ ଯେଉଁ ବନମାଳୀପୁର ଏୟାରଷ୍ଟ୍ରିପ୍ର ନାଁ ରହିଛି ବର୍ତ୍ତମାନ ସମୟରେ, କିନ୍ତୁ ତାହା ସରକାରଙ୍କ ନଜରକୁ ଆସିପାରିନାହିଁ ବା ଅବହେଳିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ସବୁଠାରୁ ବଡ଼ କଥା ହେଲା ଓଡ଼ିଶାରେ ରହିଥିବା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଏୟାରପୋର୍ଟ ଏବଂ ରଙ୍ଗେଇଲୁଣ୍ଡା ଏୟାରପୋର୍ଟର ସଂଯୋଗସ୍ଥଳୀ ଏୟାରପୋର୍ଟ ହେଉଛି ଏହି ବନମାଳୀପୁର ଏୟାରପୋର୍ଟ। ପୂର୍ବକୁ ଏଠାକୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଇନ୍ଦିରା ଗାନ୍ଧୀ ମଧ୍ୟ ଏଠାରେ ଅବତରଣ କରି ସାରିଛନ୍ତି ଏବଂ ଏଥିସହିତ ଭାରତର ଅନେକ ବଡ଼ ବଡ଼ ରାଜନେତା ତଥା ମହାନ ରାଜନେତାମାନେ ମଧ୍ୟ ଏଠାରେ ପାଦ ପକାଇ ସାରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋରାରଜୀ ଦେଶାଇ ମଧ୍ୟ ଏଠାକୁ ଆସିଥିଲେ ଏବଂ ତା'ର ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମଧ୍ୟ ଏହି ଅବତରଣ କେନ୍ଦ୍ରରେ ତାଙ୍କର ବିମାନ ଅବତରଣ କରିଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡପଡ଼ାର ରାଜା ଶ୍ରୀଯୁକ୍ତ ହରିହର ସିଂ ମର୍ଦରାଜ ମଧ୍ୟ ତାଙ୍କର ବ୍ୟକ୍ତିଗତ ବିମାନଟିକୁ ଏହି ବନମାଳୀପୁର ଏୟାରଷ୍ଟ୍ରିପ୍ରେ ଅବତରଣ କରାଉଥିଲେ। କିନ୍ତୁ ତାଙ୍କ ପରେ ପରେ ଆଉ କୌଣସି ବଡ଼ ଧରଣର ଆୟୋଜନ ହୋଇପାରିନଥିବାରୁ ଏହି ବନମାଳୀପୁର ବିମାନ ବନ୍ଦରଟି ଏକ ପ୍ରକାର ଅବହେଳିତ ଅବସ୍ଥାରେ ସେବେଠାରୁ ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ରାଜ୍ୟର ସମସ୍ତ ଏୟାରଷ୍ଟ୍ରିପ୍ଗୁଡ଼ିକର ବିକାଶ ନିମନ୍ତେ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, ସେ ସମୟରେ ପ୍ରଶ୍ନ ଉଠୁଛି ବା ଏହି ବନମାଳୀପୁରର ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ଆମର ଏହି ବନମାଳୀପୁର ଏୟାରଷ୍ଟ୍ରିପ୍କୁ ମଧ୍ୟ ବିକଶିତ କରାଯାଉ, କାରଣ ନୟାଗଡ଼ ଜିଲ୍ଲାର ଏକମାତ୍ର ଏୟାରଷ୍ଟ୍ରିପ୍ ରୂପରେ ଏହା ଆଜି ମଧ୍ୟ ଏହାର କିଛି ନାଁ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କିଭଳି ଭାବରେ ଏଇ ଯେଉଁ ଏୟାରଷ୍ଟ୍ରିପ୍ ପାଇଁ 40 ଏକର ଜାଗା ରହିଛି, ସେଥିରୁ ଗୁଡ଼ିଏ ଜାଗାରେ ବର୍ତ୍ତମାନ ଦଖଲ ଅବସ୍ଥାରେ ଅଛି। ଏଠାରେ କଣ୍ଟ୍ରିଲ ଠାରେ ଗୋଟିଏ ବିରାଟ ପାନୀୟ ଜଳ ପ୍ରକଳ୍ପ ଆୟୋଜନ କରାଯାଉଛି, ତିଆରି କରାଯାଉଛି। ତା'ର ଏକ ଶାଖା ପ୍ରକଳ୍ପ ଏହି ବନମାଳୀପୁର ଏୟାରଷ୍ଟ୍ରିପ୍ ମଧ୍ୟରେ ସ୍ଥାପନ କରାଯାଉଥିବାରୁ ପରବର୍ତ୍ତୀ ସମୟରେ ଏହାର ଏୟାରଷ୍ଟ୍ରିପ୍ର ଯେଉଁ ନାଁ ରହିଛି ସେଥିପ୍ରତି ବିପଦ ଦେଖାଯିବାର ଆଶଙ୍କା ସୃଷ୍ଟି ହେଉଛି। କାହିଁକିନା ବିମାନ ବନ୍ଦରର ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ଏହି ଏୟାରଷ୍ଟ୍ରିପ୍ ପାଖାପାଖି କୌଣସି ଜଳାଶୟ ରହିପାରିବ ନାହିଁ କିମ୍ବା କୌଣସି ବଡ଼ ପ୍ରକଳ୍ପ ହୋଇପାରିବ ନାହିଁ, ଯାହାକି ସବୁଠାରୁ ଜନସାଧାରଣମାନେ ଗୋଟିଏ ଆଶଙ୍କା ପ୍ରକାଶ କରୁଛନ୍ତି କି ଭବିଷ୍ୟତରେ ଯେଭଳି ଏହି ଏୟାରଷ୍ଟ୍ରିପ୍ର ନାଁ ପ୍ରତି ବିପଦ ସୃଷ୍ଟି ନ ହୁଏ ଆଉ କିଭଳି ଭାବରେ ଜନସାଧାରଣମାନେ ଦୃଷ୍ଟି ଆକର୍ଷଣ କରୁଛନ୍ତି ବାରମ୍ବାର ସରକାରଙ୍କ ଉପରେ, କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏଠାକୁ ସୁଚିନ୍ତିତ ପଦକ୍ଷେପ ନିଆଯାଇ ଏହି ଏୟାରଷ୍ଟ୍ରିପ୍ର ବିକାଶ କରାଯାଉ, ଜନସାଧାରଣମାନେ ଏହା ଦାବି କରିଛନ୍ତି। ଖଣ୍ଡପଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।